ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ରହିଲେ ନିଶ୍ଚିତ ଜଣେ ସଫଳତାର ପାହାଚରେ ପହଞ୍ଚି ପାରିବ, ଏପରି କିଛି ପ୍ରମାଣିତ କରି ଦେଖାଇଛନ୍ତି ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜ୍ୟୋତିରଞ୍ଜନ ତ୍ରିପାଠୀ, ଯିଏକି ବାହାନଗା ବ୍ଲକରେ ସର୍ବାଧିକ ନମ୍ବର ରଖି ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ଏବେ ଏକ ନମ୍ବର ହୋଇଛନ୍ତି ବାହାନଗା ବ୍ଲକରେ, ଏବଂ ବାଲେଶ୍ୱର ଜିଲ୍ଲାରେ 3 ନମ୍ବର ସ୍ଥାନରେ ରହିଛନ୍ତି, 587 ନମ୍ବର ରଖିଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ଅଛନ୍ତି ଜ୍ୟୋତିରଞ୍ଜନ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଜ୍ୟୋତିରଞ୍ଜନ, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। ଇଏ ସଫଳତା କେତେ ଆପଣଙ୍କୁ ଖୁସି ଦେଇଛି ନା ଦୁଃଖ ଦେଇଛି? ବହୁତ ଖୁସି ଦେଇଛି ଏଇ ସଫଳତା ମୋତେ। କେମିତି ସଫଳତା ପାଇଲି? ମୋର ନିଜର ପରିଶ୍ରମ ତଥା ମୋର ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଅଭିଭାବକଙ୍କର ମୋ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ଏବଂ ତାଙ୍କର ପ୍ରୋତ୍ସାହନ ଉତ୍ସାହ ଯେଉଁ ସେ ମୋତେ କରିଥିଲେ, ତାଦ୍ୱାରା ମୁଁ ଆଜି ସଫଳତାରେ ପହଞ୍ଚିପାରିଛି। ଇଏ ଯେଉଁ ଆପଣ ଆଜି ସଫଳତା ପାଇଛନ୍ତି, ପୂର୍ବରୁ ଭାବିଥିଲେ ଏଇ ସଫଳତା ମିଳିବ ନା ଏମିତି କିଛି ଭାବନା ଥିଲା ଯେ ଆପଣଙ୍କୁ ମାର୍କ ମିଳିବ, ଭଲ ମାର୍କ ମିଳିବ ନା? ଇଏ ଯେଉଁ ସଫଳତା ଶୁଣିସାରିଲା ପରେ ଯେତେବେଳେ ବାହାନଗା ବ୍ଲକରେ ଆପଣ ସର୍ବାଧିକ ନମ୍ବର ରଖୁଛନ୍ତି 587 ନମ୍ବର ଏବଂ ଜିଲ୍ଲାସ୍ତରରେ 3 ନମ୍ବର ସ୍ଥାନ ରହୁଛନ୍ତି, କେତେ ଖୁସି ଲାଗୁଛି? ମୋର ତ ଆପଣ ଯେଉଁ କହିଲେ କି ଯେଉଁ ନମ୍ବର ରଖିବାର କଥା, ସେଇଟା ମୋର ପରିଶ୍ରମ ଉପରେ ମୋର ନିଜର ବିଶ୍ୱାସ ଥିଲା ଯେ ମୁଁ ଆଜି ଯେଉଁ 587 ରଖିଛି, ମୁଁ ପ୍ରଥମରୁ ଟାର୍ଗେଟ୍ ନେଇଥିଲି ଯେ ମୁଁ 578-580 ପାଖାପାଖି ନମ୍ବର ରଖିବି, ଏବଂ 587 ରହିଛି, ଯାହାକି ମୁଁ ଯେଉଁ ଟାର୍ଗେଟ୍ ନେଇ ପରିଶ୍ରମ କରିଥିଲି ସେ ଟାର୍ଗେଟ୍ରେ ମୁଁ ଆଜି ପହଞ୍ଚି ପାରିଛି, ଏବଂ ଏଇ ଟାର୍ଗେଟ୍ରେ ଯେଉଁ ଫୁଲଫିଲ୍ କରିଛି ସେଇଟା ମୋତେ ବହୁତ ସଫଳ ମାନେ ବହୁତ ଖୁସି ଦେଉଛି। ପ୍ରଥମତଃ ଶ୍ରେୟ କାହାକୁ ଦେବେ? ଇଏ ଯେଉଁ ସଫଳତା ଆପଣଙ୍କର ଶ୍ରେୟ, ଆପଣଙ୍କର କଠିନ ପରିଶ୍ରମ ନା ଅନ୍ୟ କିଛି ରହିଛି ସଫଳତାର କାହାଣୀ? ପ୍ରଥମତଃ ହେଉଛି, ଯଦି ଜଣେ ପିଲା ପରିଶ୍ରମ ନ କରିବ ତ କେହି କିଛି କରିପାରିବେ ନାହିଁ। ନିଜର କଠିନ ପରିଶ୍ରମ ସହ ଯେଉଁ ମୋର ଶିକ୍ଷକ ଶିକ୍ଷୟତ୍ରୀ, ଯିଏକି ଆମର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ, ଏବଂ ମୋର ଇଂରାଜୀ ଶିକ୍ଷକ ମନୋଜ କୁମାର ମଲ୍ଲିକ, ଏବଂ ମୋର ଗଣିତ ଶିକ୍ଷକ ଧର୍ମେଶ କୁମାର ମହନ୍ତ, ଏବଂ ମୋର ଟ୍ୟୁସନ୍ ସାର୍ ଯିଏକି ଲକ୍ଷ୍ମୀଧର ବେହେରା, ଏବଂ ମୋର ବାବା ମାମା ଏବଂ ମୋର ଜେଜେବାପା ଜେଜେବାପା ସମସ୍ତଙ୍କର ଆଶୀର୍ବାଦ ଏବଂ ସହଯୋଗ ସହାନୁଭୂତି ମୋତେ ଯେଉଁ ଦେଇଛନ୍ତି, ତାଦ୍ୱାରା ମୁଁ ଆଜି ସଫଳତା ପାଇପାରିଛି। ଇଏ ଥିଲା ସଫଳତାର କାହାଣୀ। ପରିଶ୍ରମ କେତେ ଘଣ୍ଟା କରନ୍ତି, କିଭଳି ଭାବରେ ପରିଶ୍ରମ କରନ୍ତି ଯେଉଁ ସଫଳତା ଆଜି ଆପଣ ପାଇଛନ୍ତି? ମୁଁ ଦିନରେ 14 ଘଣ୍ଟା ପରିଶ୍ରମ କରେ। ମୁଁ ତ ବିଶେଷତଃ ଦିନରେ ପଢ଼ିବା ପାଇଁ ଭଲ ପାଏନି, କାହିଁକିନା ଦିନରେ ବାହାରେ ଯେଉଁ କୋଳାହଳ ଥାଏ ମୋତେ କୋଳାହଳକୁ ପସନ୍ଦ କରେନି, ତେଣୁ ମୁଁ ରାତିରେ ସବୁବେଳେ ପଢ଼ିବା ପାଇଁ ଭଲ ପାଏ, କାହିଁକିନା ରାତିର ନିସ୍ତବ୍ଧତା ମୋତେ ପଢ଼ିବା ପାଇଁ ଭଲ ଲାଗେ ମୋତେ ସେଥିରେ, ଏବଂ ମୁଁ ରାତିରେ 3-4 ପର୍ଯ୍ୟନ୍ତ ପାଠ ପଢ଼େ ଏବଂ ସକାଳେ ଟ୍ୟୁସନ୍ ଯାଏ। ଇଏ ପରିଶ୍ରମ ଯେତେବେଳେ କରିଛନ୍ତି, ସଫଳତା ପାଇଛନ୍ତି, ଆଗାମୀ ଦିନରେ କ'ଣ କରିବେ, କିଭଳି ଭାବରେ ଇଚ୍ଛା ଅଛି ଯେ କ'ଣ ହେବା ପାଇଁ ଇଚ୍ଛା ଅଛି ଆପଣଙ୍କର? ମୋର ତ ପ୍ରଥମେ ତ ମୁଁ +2 ସାଇନ୍ସ ପଢ଼ିବି, ଏବଂ ମୁଁ ବଡ଼ ହେଲେ IAS ହେବା ପାଇଁ ସ୍ୱପ୍ନ ରଖିଛି। IAS ହେବା ପାଇଁ ସ୍ୱପ୍ନ ରହିଛି। ଯେଉଁ ସଫଳତା ଆଜି ପାଇଛନ୍ତି, ପ୍ରଥମତଃ ଯେଉଁ ପରିଶ୍ରମ କରିଥିଲେ ସେ ପରିଶ୍ରମର ଫଳ ହିଁ ତାଙ୍କୁ ମିଳିଛି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି, ଏବଂ ଯେଉଁ ଶିକ୍ଷକ ରହିଛନ୍ତି, ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନଙ୍କର ସହଯୋଗ, ଯେଉଁ ସେମାନଙ୍କର ଆଶୀର୍ବାଦ ହିଁ ତାଙ୍କୁ ଏ ସଫଳତା ପାହାଚ ଚଢ଼ାଇଛି ବୋଲି ଯେଉଁ ଜ୍ୟୋତିରଞ୍ଜନ ପ୍ରତିକ୍ରିୟା ହୋଇଥିଲେ। ସିଧାସଳଖ ଆଲୋଚନା କରିବା, ଯିଏ ଜେଜେବାପା ଅଛନ୍ତି ଜ୍ୟୋତିରଞ୍ଜନଙ୍କର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ଥିଲା ସେ ଯେ ତାଙ୍କର ବିଶ୍ୱାସ କେତେ ଥିଲା ଯେ ନାତି କେଉଁଭଳି ଭାବରେ ପାଠ ପଢ଼ିବେ, କେତେ ସଫଳତା ପାଇବେ? ଆଜ୍ଞା, ଆଜି ଆପଣଙ୍କ ନାତି ସଫଳତା ପାହାଚ ଚଢ଼ିଛନ୍ତି, ପ୍ରଥମ ପାହାଚ, ଯେ ଯେତେବେଳେ କେତେ ଖୁସି ଲାଗୁଛି? ଖୁସି ତ ବହୁତ ଲାଗୁଛି। ସିଏ ତ ପରିଶ୍ରମ ଯେଉଁ ପ୍ରକାର କରୁଥିଲା, ସିଏ ସଫଳତା ପାଇବେ ବୋଲି ମୋର ଆଶା ଥିଲା, ତେଣୁ ସିଏ ଯେଉଁ ପ୍ରକାର ପରିଶ୍ରମ କରିଥିଲା ତାର ଫଳ ବି ସେ ପାଇଛି। କେମିତି ଭାବରେ ନାତି ଆଜି ଭାବୁଛନ୍ତି ଆଗାମୀ ଦିନରେ IAS ହେବେ, ଆଉ ସେମିତି କଠିନ ପରିଶ୍ରମ କରିବେ, ଆଜି କଠିନ ପରିଶ୍ରମର ଫଳ ପାଇଛି, ଆପଣଙ୍କର କ'ଣ ଇଚ୍ଛା ଅଛି ଜେଜେ ହିସାବରେ? ଜେଜେ ହିସାବରେ ମୋର ସେ ଚାହୁଁଛି IAS ପଢ଼ିବା ପାଇଁ, IAS ପଢ଼ିବ, ସବୁ ସେଇ ଠାକୁରଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ସବୁ, ତାଙ୍କର ଇଚ୍ଛା ନ ରହିଲେ କିଛି କରିହେବନି। ପରିବାର ତ ସମସ୍ତେ ଜେଜେବାପା ଜେଜେମା ଆଉ ତାର ବାପା ମା ସବୁ ଖୁସି ଅଛନ୍ତି, କକା ଖୁଡ଼ି, ହଁ ହଁ ସମସ୍ତଙ୍କର ଆଶା। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସମସ୍ତଙ୍କର ହିଁ ଆଶା ଥିଲା ଯେ ଜ୍ୟୋତିରଞ୍ଜନ ନିଶ୍ଚିତ ଭାବରେ ତାଙ୍କର କଠିନ ପରିଶ୍ରମ ହିଁ ସଫଳତା ଆଣିଦେବ, ଏବଂ ଆଜି
ସେଇ କଠିନ ପରିଶ୍ରମର ଫଳ ତାଙ୍କ ପାଖରେ ପହଞ୍ଚିଛି ଏବଂ ଜ୍ୟୋତିରଞ୍ଜନ ଆଗାମୀ ଦିନରେ IAS ହେବାକୁ ସ୍ୱପ୍ନ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ।